ବହୁଦିନର ଅନ୍ତ ଘଟିଛି। ଏବେ କାଟ୍ରିନା କୈଫ୍ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କାଟ୍ରିନା କୈଫ୍ ସଲମାନ ଖାନଙ୍କ ସହିତ ପ୍ରେମ ସମ୍ପର୍କରେ ଥିବା ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଏବେ ସେ ବିବାହ କରିବାକୁ ଯାଉଛନ୍ତି। କାଟ୍ରିନା କୈଫ୍ ବଲିଉଡ୍ ଷ୍ଟାର ବିକି କୌଶଲଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତା 9 ତାରିଖ ଦିନ ବିବାହ ବନ୍ଧନରେ ବଲିଉଡ୍ ଷ୍ଟାର ବିକି କୌଶଲ ଓ କାଟ୍ରିନା କୈଫ୍ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ବିବାହ ରାଜକୀୟ ଢଙ୍ଗରେ ରାଜସ୍ଥାନ ସବାଇ ମାଧୋପୁର ପ୍ୟାଲେସରେ ଅନୁଷ୍ଠିତ ହେବ। ଏହି ବିବାହରେ ଶତାଧିକ ଅତିଥି ଯୋଗ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ଅତିଥି ଏଥିରେ ଉପସ୍ଥିତ ହୋଇସାରିଲେଣି। ତେବେ ଏହି ବିବାହ ଉତ୍ସବରେ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ମନା ଓ ତା ସହିତ ଫଟୋ ଭିଡିଓ ସୋସିଆଲ ମିଡିଆରେ ନ ଛାଡ଼ିବାକୁ ସେମାନଙ୍କୁ ଅନୁରୋଧ କରାଯାଇଛି। କାଟ୍ରିନା କୈଫ୍ ବହୁଗୁଡ଼ିଏ ଫିଲ୍ମରେ କାମ କରିସାରିଥିବା ବେଳେ ବିକି କୌଶଲ ବହୁତ କମ୍ ଫିଲ୍ମରେ କାମ କରିଛନ୍ତି। ତାଙ୍କର ପ୍ରତୀକ୍ଷିତ ଫିଲ୍ମ ଉରି ପାଇଁ ସେ ଲୋକଲୋଚନକୁ ଆସିଥିଲେ, କିନ୍ତୁ କାଟ୍ରିନା କୈଫ୍ ବହୁ ହିଟ୍ ଫିଲ୍ମରେ କାମ କରିସାରିଛନ୍ତି। ତ ଏହି ଯୋଡ଼ି ଆସନ୍ତାକାଲି ବିବାହ କରିବାକୁ ଯାଉଛି, କିନ୍ତୁ ଆଜି ତାଙ୍କ ବିବାହର ମେହେନ୍ଦି ଆୟୋଜନ ଥିବା ବେଳେ ଗତକାଲି ଥିଲା ସଙ୍ଗୀତ। ତେବେ ଏହି ଆୟୋଜନ ପାଇଁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ବିବାହ ସମାରୋହରେ ପ୍ରାୟ 120 ଅତିଥି ଯୋଗ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ଅତିଥି ଏହି ବିବାହ ଉତ୍ସବରେ ଉପସ୍ଥିତ ରହିଲେଣି। ସେଥିମଧ୍ୟରୁ ଫିଲ୍ମ ନିର୍ଦ୍ଦେଶକ କବୀର ଖାନ, ପତ୍ନୀ ମିନି ମାଥୁର, ଅଭିନେତ୍ରୀ ଅଙ୍ଗଦ ଦେବୀ, ଅଭିନେତ୍ରୀ ନେହା ଧୁପିଆ ଆଦି ଏହି ଉତ୍ସବରେ ଯୋଗ ଦେବା ପାଇଁ ଭେନ୍ୟୁରେ ପହଞ୍ଚି ସାରିଲେଣି। ଅନେକ ଅତିଥି ପରିବାର ଓ ବନ୍ଧୁବାନ୍ଧବ ମଧ୍ୟ ଏହି ଉତ୍ସବରେ ପହଞ୍ଚି ସାରିଲେଣି। ରାଜକୀୟ ଢଙ୍ଗରେ ବିବାହ ହେଉଥିବାରୁ ଏବେ ଜୟପୁର ଏୟାରପୋର୍ଟ ଚଳଚଞ୍ଚଳ। ପାଖାପାଖି 40ରୁ ଅଧିକ କାର୍ ଏୟାରପୋର୍ଟ ସାମ୍ନାରେ ଛିଡ଼ା ହୋଇଛନ୍ତି। ଶୁଣିବାକୁ ମିଳୁଛି ସୁପରଷ୍ଟାର ସଲମାନ ଖାନ ଏହି ବିବାହରେ ଉତ୍ସବ ନ ରହିଲେ ମଧ୍ୟ ତାଙ୍କର ପରିବାର ଲୋକ ଉପସ୍ଥିତ ରହିବେ। ଏଥିସହିତ ବିବାହ ଉତ୍ସବର ସୁରକ୍ଷା ଦାୟିତ୍ୱ ମଧ୍ୟ ସଲମାନ ଖାନଙ୍କ ବଡିଗାର୍ଡ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ